समस्ते तो आज आम जाऊँ बुलवा कड़े जाऊे बाघ गुंफा आसतु किए जी बाघ गुंफा माने से खाली बाघ अच्छी ये सब खाइबा बसी तो से डैम पानी सुखी जापटे सब नाम भजन कीर्तन सब हो आम जाऊँ देखते सुंदर है पूरा मुंडिया ऊपर मंदिरटा पाहाच चढ़ी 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 चल पहाड़ ऊपर एड़े देखुन एमती देख एपट तौल को जावाक पाहाच एठू गेट खोलिले तौल को जीव देख ये बाघ गुंफा लिखाई भगवान विधान तत्तर हो गला ना आपको टिके बारी दवा टिके आसुन टिके ना टिके आसिले मो नंद का ना तो जब बाड़ी पान दिटा खालो माने ना कि बाघ बची ऊपर ये देखी गोटे फोपाड़ी देले मनीष तार अता पता मिल समस्त से मजारे कदली खाऊ चलो ऊपर भी मंदिर अच्छे भितर गलानी गुंफा भितर ठाकुराणी अच्छा ठाकुर अच्छा गुंफा केते माने भुकुर को आम आई से रोड जो गाड़ी जाऊँगी रोड केते तले अच्छी सेठ देखो सियाड़े पूरा सेठ सीतका पूरा रोड अच्छे मेन रोड से कार जो जाऊँ गाड़ी गुरा जाऊँ मेन रोड हाँ ये गोटे गाड़ी जाऊँ देखो तो एत ऊपर देखा भी जाऊनी जूम कले भी लगुच पूरा अधा आकाश को आसला भाया
ତା ଆହୁରି ଉପରକୁ ବି ଅଛି। ପୁରା ଅଧା ଆକାଶକୁ ଆସିଲା ଭଳିଆ ଲାଗୁଛି। ଏତେ ପାହାଚ ଚଢି ଚଢି ଏପଟେ ବି ଉପରକୁ ଯିବାକୁ ଅଛି ଆହୁରି। ନାଇଁ ସିଆଡ଼େ ଯାଏନା ସେ ଆହୁରି ଅଛି ତାହେଲେ କେତେ ଦେଖନ୍ତୁ। ଆସିବାଟା କେତେ କଷ୍ଟଦାୟକ କିନ୍ତୁ ଦେଖୁ ଏଠି କଣ୍ଟେଇ ଗୁଳା ତୋଳା ଚାଲିଛି। ଏଇଟା କଣ୍ଟେ ଗଳି ଅଛି ଭଲ ମିଠା ହେଇଥାନ୍ତା। କି ଖାଲ ଏ ରାସ୍ତାରେ କି ଆସିବ କୁହନ୍ତୁ। ଭିତରୁ ବାହାରିକି ଆସିଛି। ସେ ଯଦି ପଳେଇଥିବ କାଳେ କେମିତି ଆସିବ? ଚାଲୁନି ଆଡ଼େ ସେ ଯଦି ପଳେଇଥିବ କାଳେ ପଳେଇବ। ବଢ଼ିଆ ଦେଖାଉଥିଲେ। ଫାଇନାଲି ଆମେ ଘରକୁ ପହଞ୍ଚି ଗଲୁ ସବୁ ବୁଲାବୁଲି କରିକି। ମୋର ତ ଅବସ୍ଥା ନାହିଁ, କ୍ୟାମେରା ବି ଆମର ମମି ଫୋନଟାରେ ଭଲ ବି ଆସୁନି। ମାନେ ପଡ଼ିଯାଇଛି ତ ମୋବାଇଲ, କ୍ୟାମେରାଟା ମାଡ଼ ହେଇଯାଇଛି, ସେଥିପାଇଁ ଭଲ ଆସୁନି କ୍ୟାମେରାରେ। ଆଉ ତା ଫୋନଟା ନେଇକି ଯାଇନଥିଲୁ, ଆଉ ଚାର୍ଜ ନଥିଲା ତ ସେଇଥିପାଇଁ କି ନା ମୁଁ କହିଲି ମୋ ଫୋନରେ ଆମେ ଭିଡ଼ିଓ କରିଦେବା। ସେଥିପାଇଁ ଏଇଥିରେ ତ ଭଲ କ୍ୟାମେରା ଆସୁନି। ସେ ମନା କରୁଥିଲେ, ମୁଁ କହିଲି ହେଲେ ବି ଚଳିବ, ଚଳେଇଦେବା ଆଉ କ'ଣ। କିନ୍ତୁ ଆମେ ମାତାଜି ହେଇକି ଆସିଛୁ। ଦେଖନ୍ତୁ ଭଲସେ ଦେଖନ୍ତୁ, ସେ ଗୋଟେ ଲଗେଇଛି, ତିଳ ଗଛ ତ ଆମେ ଲଗେଇକି ଆସିଛୁ। ଯାକ ମୁହଁର ଅବସ୍ଥା, ପୁଣି ଘରେ ଲାଇଟ୍ ନାହିଁ। ତାପରେ ଟିକେ ଆଉ ଖାଇବା ବି ସେଠୁ ଭଲ ନଥିଲା। ମାନେ ଚାଟ ଖାଇଲୁ ଯେ ସେଟା ମାନେ ସିଝା ଆଳୁର ଖାଲି ମସଲା ଗୁଣ୍ଡ ଛିଞ୍ଚିଲା ଭଳିଆ ହେଇଛି। ଗୁପଚୁପ୍ ଖାଇଲି ଯେ ସେ ଗୁପଚୁପ୍ ଭିତରେ ଯୋଉ ଆଳୁ ପୁର ଦିଅନ୍ତିନି, ଗୁପଚୁପ୍ ତ ସେ ଯାହା ଛାଡ଼ ଆଳୁ ପୁରରେ ଖାଲି ଲୁଣ ପକା ହେଇଯାଇଛି ଟିକେ, ଆଉ ଖାଲି କ'ଣ ବାଦାମ ଫାଦାମ ତ କିଛି ନାହିଁ, ଲୁଣକୁ ଯୋଉ ମସଲା ଟିକେ ପକେଇଦେଲେ ଏତିକି। କିଛି ମାନେ ବାଜ୍ୟ ଖାଇବା। ଆଉ ପ୍ରସାଦ ବି ସେଠି ଦିଆ ହଉଥିଲା, ଯିଏ ଯେତେ ଖାଇବ। ଏତେ ଲୋକ ମାଡ଼ାଗୋଡ଼ି ଭିତରେ, ଆଉ ମାନେ ଗହଳି ଏମିତି ହେଉଛନ୍ତି ଆଉ କୁହନ୍ତୁନି। ଆଉ ସେଇ ଭିତରେ ତ ଯାହା ଅସନା ହେଇଥିବ ଆପଣମାନେ ଜାଣିଥିବେ, ଏତେ ଗହଳି ଭିତରେ ଖାଉଛନ୍ତି ମାନେ। ତାପରେ ପୁଣି କ'ଣ କହିଲ, ଯେହେତୁ 4:30 ହେଇଗଲାଣି, ଖାଇବା ସରି ଆସିଲାଣି। ଆଉ ତାପରେ ଯେହେତୁ ଲୋକ ପୁରା ସରିଯିବ ବୋଲି ଭାବିକି ପୁରା ହେଉଛନ୍ତି, ଠେଲାପେଲା ହେଇକି ବି ବସୁଛନ୍ତି। ଆଉ ସେ ଭିତରେ ବି ଖଟା ସରିଯାଇଥିଲା, ଆଉ ଅରୁଆନ୍ନ ଡାଲମା ଦିଆ ହେଉଥିଲା। ବୋଲି ଖାଇବେନି, ଚାରି ବରଂ ଚାଟ ଗୁପଚୁପ୍ ଆଇସ୍କ୍ରିମ୍ କ'ଣ ଖାଇଯିବ। ଇଏ ତାଠୁ ବଳକା ହେଇଗଲା। ଯାହା ତ ଛାଡ଼, ମୁଁ ଭାବିଲି ବୋଧେ ତାଠୁ ଭଲ ଆମେ ଯଦି ବାହାରେ ହଉ କି ନ ହଉ ଘରେ ଆସିକି ଖାଇଥାନ୍ତି, ତାଠୁ ଭଲ ହେଇଥାନ୍ତା। ଯୋଉ କହନ୍ତିନି କି ଖାଲି ଟିକେ ବୁଲିବାକୁ ଯାଇଛେ ମାନେ କ'ଣ ଟିକେ ଖାଇକି ନ ଆସିଲେ ଭଲ ଲାଗିବନି। ଆଉ ଯେତେ ଘରୁ ଖାଇକି ଗଲେ ବି ସେଇଟା ଟିକେ ମନରେ ଗୋଟେ ଯେ କୁଆଡ଼େ ଯାଇଛି ବୋଲି ଫିଲ୍ ହେଉଛି। ହଁ ଯାତ୍ରାକୁ ଯାଇଛେ କି ଯାତ୍ରା ମାନେ ସେଠି କ'ଣ କହିଲେ, ଏଇଠି ଆମର ତ ପାଣି ଶୁଖିଯାଇଛି। ଛୋଟ ପୁରା ମାନେ ଛୋଟ ଡ୍ୟାମ୍ଟେ ହେଲେ ବି ପାଣି ଶୁଖିଯାଇଛି। ସିଏ ପାଣି ରହୁନି ସେଇଠି। ଆମ ଯାତ୍ରା ଯେତେବେଳେ ହବ ମୁଁ ଦେଖେଇବି, ଆମର ବହୁତ ଭଲ ଯାତ୍ରା। ସତରେ ଆମର ଭଲ ଯାତ୍ରା। ଯାହା ଖାଇପାରିବେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଯେହେତୁ ମୋ ଝିଅର ଇଚ୍ଛା ଅଛି ବ୍ଲଗ୍ କରିବା ପାଇଁ, ମୁଁ ସପୋର୍ଟିଂ ନିହାତି କରୁଛି। ଫେର୍ ବି ଆପଣମାନଙ୍କର ସାହାଯ୍ୟ ଆଉ ସପୋର୍ଟିଂ ବିନା ସେ ବି ଅଧୁରା। ଆଉ ଛୋଟ ଛୁଆଟେ, ଆଉ ଆଶୀର୍ବାଦ କରନ୍ତୁ, ଆଉ ସେ ଭଲ ବ୍ଲଗ୍ କରୁ। ଆଉ ଆପଣମାନେ ନିହାତି ଆଉ ତାକୁ ଟିକେ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ସେ ଯେମିତି ତାର ଯାହା ବି ଇଚ୍ଛା ଅଛି ସେ ସ୍ୱପ୍ନ ସେ ପୂରଣ ବି କରୁ। ଆଉ ସେଇଟା ତ ଭଗବାନଙ୍କୁ ମୁଁ ଜଣେଇକି ଆସିଛି। ଫେର୍ ବି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତାକୁ ଟିକେ ସପୋର୍ଟିଂ କରନ୍ତୁ।